ସବୁଦିନ କଖାରୁ ଫୁଲ 15-20ଟି ଲେଖା ଫୁଟେ। ସେଥିରେ ପିଠଉ ବନା ହୁଏ। ଆଜି 5ଟି ଫୁଟିଛି। କ'ଣ କରିବି କି? ଚାଲି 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 ସାଙ୍ଗେ ସାଙ୍ଗେ କରେଇ ବସେଇ ଫୁଟଣକୁ ଫୁଟେଇ ପିଆଜକୁ ଚୁନୁ ଚୁନୁ କରି କାଟି କଖାରୁ ଫୁଲକୁ ଛିଡ଼େଇ ଗୋଟେ ପିଆଜ ଦିଆ କଖାରୁ ଫୁଲ ଭଜା କରିଦେଲି। ତା ସାଙ୍ଗକୁ ଆଳୁକୁ ସିଝେଇ ଆଳୁ ବଘରାଟି ରେଡ଼ି କରିଦେଲି। କାହିଁକି ନା ପଖାଳ କଂସା ପରା ଖାଇବି ବୋଲି ପଖାଳକୁ ବାଢ଼ି ଆଣିଲି। ଆଳୁ ବଘରା କଖାରୁ ଫୁଲ ଭଜା ଦେଇ ହାଉଁ ହାଉଁ କରି ଖାଇଦେଲି। ଖାଇକି ଓହୋ ମୋ ପେଟକୁ ପୁରା ପୂଜା କରିଦେଲି। ଖରାବେଳ ରୋଷେଇରେ ହେଇଥିଲା ଆମର ଭାତ, ଡାଲି, ତା ସାଙ୍ଗକୁ କାଙ୍କଣ ଆଳୁର ଭଜା। ମାଲୋ ମା, ଏ କାଙ୍କଣ ଆଳୁ ଭଜା ଦେଖି ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ପାଠ ପଢ଼ୁଥିଲୁ ଆମେ। ମାଙ୍କଡ଼ ଖାଏ କାଙ୍କଣ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସି। ମାଲୋ ମା, ମୋତେ ତ ବଢ଼ିଆ ଢଗ ଆସେ। ନାମ ଏଇଟା ପିଲାଦିନେ ପଢ଼ୁଥିଲୁ। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ଶାଶୁ ବୋହୂ ବସି ପଡ଼ିଲୁ ଖାଇବାକୁ। ମାଲୋ ମା, ଆମେ ତ ଖାଇଦେଲୁ, ପେଟକୁ ଆଉ ଟିକେ ପୂଜା କରିଦେଲୁ। ଖାଇସାରିଲୁ 4ଟା ବେଳେ ଶାଶୁ ମା ଆମର ଘର ବାହାର ଝାଡ଼ୁ କରିଦେଲେ। ସବୁ କାମ ସରିଗଲା। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ରାତି ରୋଷେଇରେ ରୁଟି, କ୍ଷୀର, ପୋଟଳ ଆଳୁ କଷା ରେଡ଼ି କରିଦେଲି। ସବସ୍କ୍ରାଇବ୍